ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଧନତେରସ୍ ଦିନ କେଉଁ ଜିନିଷ କିଣିବା ଦ୍ୱାରା ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବା ସହିତ ଘରକୁ ଧନର ଆଗମନ ହୋଇଥାଏ। ବନ୍ଧୁଗଣ, ବର୍ତ୍ତମାନ ଧନତେରସ୍ ଏବଂ ଦୀପାବଳିର ମାହୋଲ ଚାଲିଛି। ଏହି ଦୁଇ ପର୍ବ ଧନକୁ ଜଡ଼ିତ ଅଟେ। ସେଥିପାଇଁ ଏହି ଦୁଇ ଦିନ କରାଯାଇଥିବା କାମ ଆମର ଧନରେ ବୃଦ୍ଧି କରିଥାଏ। ଏହି କାରଣ ଅଟେ କି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ କେତେ କ'ଣ ଉପାୟ କରିଥାନ୍ତି। ଜ୍ୟୋତିଷ ଆଉ ତନ୍ତ୍ରଶାସ୍ତ୍ରରେ କିଛି ଏମିତି ବିଷୟରେ କୁହାଯାଇଛି ଯାହାକୁ ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଆଉ ଘରକୁ ଧନର ଆଗମନ ହୋଇଥାଏ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିବା କିଛି ଏମିତି ବସ୍ତୁ ବା ଜିନିଷ ବିଷୟରେ ଯାହାକୁ ଯଦି ଆପଣ ଧନତେରସ୍ କିମ୍ବା ଦୀପାବଳି ଦିନ ଯଦି ଘରେ ସ୍ଥାପିତ କରିଦେବେ, ଆପଣଙ୍କର ଘରେ 100 ବର୍ଷ ପର୍ଯ୍ୟନ୍ତ ଟଙ୍କାର ଅଭାବ ରହିବ ନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଲୁଣ। ଅନେକ ଲୋକ ଧନତେରସ୍ ଦିନ ସୁନା, ରୂପା, ପିତ୍ତଳ ଆଦି ଅନେକ ଜିନିଷ ଘରକୁ ଆଣିଥାନ୍ତି, କିନ୍ତୁ ଏହା ବଦଳରେ ଯଦି ଆପଣ ଗୋଟିଏ ଲୁଣ ପକେଟ୍ ଧନତେରସ୍ ଦିନ ଘରକୁ ଆଣିବେ, ତାହେଲେ ଆପଣଙ୍କର ଧନରେ ବୃଦ୍ଧି ଘଟିବ। କାରଣ ଲୁଣ ଆପଣଙ୍କୁ ସାମାନ୍ୟ ଲାଗୁଥିବ, କିନ୍ତୁ ଲୁଣର ସମ୍ବନ୍ଧ ମାତାଲକ୍ଷ୍ମୀଙ୍କ ସହିତ ରହିଥାଏ। ନମ୍ବର 2, ହଳଦୀ। ଆପଣ ଯଦି ଧନତେରସ୍ ଦିନ ଖଣ୍ଡ ହଳଦୀ ଘରକୁ ଆଣିବେ, ଆପଣଙ୍କର ବହୁତ ଶୁଭ ହୋଇଥାଏ, ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ। ନମ୍ବର 3, ଗୋମତୀ ଚକ୍ର। ଗୋମତୀ ଚକ୍ର ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ। ଏହି ଗୋମତୀ ଚକ୍ରକୁ ଯଦି ଆପଣ ଧନତେରସ୍ ଦିନ ଘରକୁ ଆଣିବେ, ତାହେଲେ ଆପଣଙ୍କର ଧନଧାନ୍ୟରେ ବୃଦ୍ଧି ଘଟିବ। ନମ୍ବର 4, ଶ୍ରୀଯନ୍ତ୍ର ଏବଂ କୁବେର ଯନ୍ତ୍ର। ଯଦି ଆପଣ ଧନତେରସ୍ ଦିନ ଶ୍ରୀଯନ୍ତ୍ର ଏବଂ କୁବେର ଯନ୍ତ୍ର ଘରକୁ ଆଣି ନିଜର ଧନ ରଖିବା ସ୍ଥାନରେ ରଖିବେ, ଆପଣଙ୍କର ଧନରେ ବୃଦ୍ଧି ଘଟିବ। ନମ୍ବର 5, ରୂପାରେ ତିଆରି ମା ଲକ୍ଷ୍ମୀ କିମ୍ବା ଗଣେଶ ଭଗବାନଙ୍କର ମୂର୍ତ୍ତି। ଧନତେରସ୍ ଆଉ ଦୀପାବଳି ଦିନ ବିଧିବିଧାନରେ ପୂଜା କରିବା ପରେ ରୂପାରେ ତିଆରି ମା ଲକ୍ଷ୍ମୀ କିମ୍ବା ଗଣେଶଙ୍କ ମୂର୍ତ୍ତି ଘରେ ସ୍ଥାପିତ କରନ୍ତୁ। ଏହା କରିବା ଦ୍ୱାରା ଘରେ କେବେ ବି ଧନର କମି ହୋଇନଥାଏ ଆଉ ଘରେ ସୁଖଶାନ୍ତିର ବାସ ହୋଇଥାଏ। ନମ୍ବର 6, ଲଘୁ ନଡ଼ିଆ। ଏହି ନଡ଼ିଆ ସାମାନ୍ୟ ନଡ଼ିଆଠାରୁ ଟିକେ ସାନ ହୋଇଥାଏ। ଏହାକୁ ଶ୍ରୀଫଳ ବି କୁହାଯାଏ, ଅର୍ଥାତ୍ ମା ଲକ୍ଷ୍ମୀଙ୍କ ଫଳ। ଧନତେରସ୍ କିମ୍ବା ଦୀପାବଳି ଦିନ ପୂଜା କରିବା ପରେ ଏହି ନଡ଼ିଆକୁ ଲାଲ କପଡ଼ାରେ ବାନ୍ଧି ଏମିତି ଜାଗାରେ ରଖିଦିଅନ୍ତୁ ଯେଉଁଠି ସମସ୍ତଙ୍କର ଆଖି ନ ପଡ଼ିବ। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ ଆଉ ଆପଣଙ୍କର ଘରେ ବାସ କରିବେ। ନମ୍ବର 7, ମାତା ଲକ୍ଷ୍ମୀଙ୍କ ଚରଣ ପାଦୁକା। ଧନତେରସ୍ କିମ୍ବା ଦୀପାବଳି ଦିନ ରୂପାର ମା ଲକ୍ଷ୍ମୀଙ୍କ ଚରଣ ପାଦୁକାକୁ ଘରେ ସ୍ଥାପିତ କରନ୍ତୁ ଏବଂ ପ୍ରତିଦିନ ତାହାର ପୂଜା କରନ୍ତୁ। ଯଦି ଆପଣ ରୂପାର ଆଣିପାରୁନାହାନ୍ତି, ତାହେଲେ କେଉଁ ବି ଚରଣ ପାଦୁକା ସ୍ଥାପିତ କରନ୍ତୁ। ଏଥିଦ୍ୱାରା ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେବ। ନମ୍ବର 8, କଉଡ଼ି। ଏହି ଜିନିଷ ଦେଖିବାର ତ ବହୁତ ସାମାନ୍ୟ ଅଟେ, କିନ୍ତୁ ଏହାର ପ୍ରଭାବ ବହୁତ ଚମତ୍କାରୀ ଅଟେ। ଏହାକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଏ। ଧନତେରସ୍ କିମ୍ବା ଦୀପାବଳି ଦିନ ଯଦି ଆପଣ ଏହାକୁ ପୂଜା ଘରେ କିମ୍ବା ସିନ୍ଦୁକରେ ସ୍ଥାପିତ କରିଦେବେ, ତ ଆପଣଙ୍କର ଘରେ ଧନର ବର୍ଷା ହେବ। ନମ୍ବର 9, ମୋତି ଶଙ୍ଖ। ମୋତି ଶଙ୍ଖ ଗୋଟିଏ ଦୁର୍ଲଭ ପ୍ରକାରର ଶଙ୍ଖ ଅଟେ। ତନ୍ତ୍ରରେ ଏହି ଶଙ୍ଖର ବହୁତ ମହତ୍ତ୍ୱ ଅଛି। ଏହି ଶଙ୍ଖ ଦେଖିବାରେ ବହୁତ ସୁନ୍ଦର ଥାଏ ଆଉ ଧନକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଯଦି ଆପଣ ଦୀପାବଳି କିମ୍ବା ଧନତେରସ୍ ଦିନ ଏହାକୁ ନିଜ ପୂଜା ଘରେ ସ୍ଥାପିତ କରିଦେବେ, ତ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ନମ୍ବର 10, ଏକାକୀ ନଡ଼ିଆ। ଏହା ଗୋଟିଏ ଖାସ୍ ପ୍ରକାରର ନଡ଼ିଆ ଅଟେ। ଏହି ନଡ଼ିଆ ଉପରେ
ଆଖି ପରି ଗୋଟିଏ ଆକୃତି ଥାଏ। ଏହି କାରଣରୁ ଏହାକୁ ଏକାକୀ ବା ଏକ ଆଖି ଥିବା ନଡ଼ିଆ କୁହାଯାଏ। ଧନତେରସ୍ କିମ୍ବା ଦୀପାବଳି ଦିନ ଏହାକୁ ଘରେ ସ୍ଥାପିତ କରିବା ଦ୍ୱାରା ମନୁଷ୍ୟର ଭାଗ୍ୟ ଦେଖୁ ଦେଖୁ ହିଁ ବଦଳିଯାଏ। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।